নমস্কার আপন মানুষ লিজা ভিলেজ কিচে চ্যানেলক স্বাগত জনাওছি মু আপন মানুষ চিলিকোবী প্রস্তুত করে দেখাবি। অতি সহজ উপায়ের এবং রেষ্টরাঁ ভাল চিলিকোবী আপন মানুষ মুস্তুত করে দেখাইবি আপনার যদি মোটর চ্যানেল সবসক্রাইব করে না তবে আপন মানে মো চ্যানেল সবসক্রাইব করুন বেকন বে আইকন বটনকু প্রেস করানু যা ফলরে কি মো যে ভিডিও ছাড়বা মাত্রা আপনার প্রথমে নোটিফিকেসন আসি

एबिप म्यारिनेसन प्रस्तुतको म्यारिनेेसन देखंतु मु म चारिमच कॉर्नफ्लोर पाउडर नै चार चामच मैदा पकइदेस आमे गे चामच लङ्काु अध चाम लुणगुडा ओग गोटे चामच अदा रसुन पेस्ट पकैदेवा पकइ सारियापर एउ अध चाम गुंडा पके दे अल्प अल्प तारो मिक्सचर रेडी ବେଶି ଆକୁ ପାଣିଆ କରିବା ନାହିଁ ମିକ୍ସଚର୍ ରେଡ଼ି ହୋଇସାରିବା ପରେ ଏଥିରେ ଆମେ ଯେଉଁ କୋବିକୁ ସିଝେଇ ରଖିଥିଲେ ତାକୁ ଛାଣି ଦେଇ ଏଥିରେ ପକାଇଦେବା ପକାଇ ଦେଇ ଭଲରେ ଗୁଳେଇଦେବା ଗୁଳେଇ ସାରିବା ପରେ ଏବେ ଚାଲନ୍ତୁ ଗୋଟେ କଡ଼େଇରେ ତେଲକୁ ଆମେ ଗରମ କରିଦେବା ଗରମ କରିସାରିବା ପରେ ସେଥିରେ ଏବେ ମୁଁ ଗୋଟି ଗୋଟି କରି କୋବିକୁ ପକାଇ ଛାଣିଦେବା ଆମେ ଏକାଥରକରେ ବହୁତ ପକାଇବା ନାହିଁ ବହୁତି ପକାଇବା ମଧ୍ୟରେ ଏହା ଯୋଡ଼ି ହୋଇ ଲାଖି ହୋଇଯିବ ଆମେ ଗୋଟି ଗୋଟି କରି କୋବିକୁ ପକାଇ ଛାଣିଦେବା ଛାଣି ସାରିବା ପରେ ଏବେ ଏଠି ଦେଖନ୍ତୁ ମୁଁ ଗ୍ରୀନ୍ ମଟର ନେଇଛି ଓ ଗୋଟେ ପିଆଜକୁ ଫାଳ ଫାଳ କରି କାଟି ନେଇଛି ଏବଂ ଅଳ୍ପ ଟିକେ ଗାଜର ଏବଂ ପିଆଜ ପତ୍ର ଅଳ୍ପ ଟିକିଏ ଏବଂ କ୍ୟାପ୍ସିକମ୍ ଫାଳେ ଓ କଞ୍ଚାଲଙ୍କା ଦୁଇଟି କାଟିକରି ନେଇଛି ଏବଂ ଦଶ ବାରଟି ରସୁଣକୁ ମଝିରୁ ଗୋଲ ଗୋଲ କରି କାଟିକରି ନେଇଛି ପରିବା ସବୁ କାଟି ସାରିବା ପରେ ଏବେ ଏଠି ଦେଖନ୍ତୁ ଗୋଟେ ଗିନାରେ ମୁଁ ଦୁଇ ଚାମଚ ଭିନେଗାର ଦୁଇ ଚାମଚ ସୋୟା ସସ୍ ଓ ଦୁଇ ଚାମଚ ଚିଲ୍ଲି ସସ୍କୁ ପକାଇ ଆମେ ଭଲରେ ମିକ୍ସ କରିଦେବା ମିକ୍ସ କରିସାରିବା ପରେ ଏବେ ମୁଁ ଗୋଟେ କଡ଼େଇରେ ଦୁଇରୁ ତିନି ଚାମଚ ତେଲ ପକାଇ ଦେଇ ଯେଉଁ ରସୁଣ କାଟି ରଖିଥିଲି ସେ ରସୁଣ ଏବଂ କଞ୍ଚାଲଙ୍କାକୁ ପକାଇଦେବି ପକାଇ ସାରିବା ପରେ ଏଥିରେ ଏବେ ମୁଁ ଗାଜରକୁ ପକାଇ ଦେଇ ପଚିଶରୁ ତିରିଶ ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିଦେବି ଗାଜର ଫ୍ରାଏ ହୋଇସାରିବା ପରେ ଏଥିରେ ଏବେ ଆମେ ମଟର ଆଉ କ୍ୟାପ୍ସିକମ୍ ପିଆଜ ପକାଇ ଆହୁରି ପଚିଶରୁ ତିରିଶ ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିଦେବା କରିସାରିବା ପରେ ଏବେ ଏଥିରେ ମୁଁ ଯେଉଁ ସୋୟା ସସ୍ ଭିନେଗାର୍ ଚିଲ୍ଲି ସସ୍ର ମିକ୍ସର ରେଡ଼ି କରିଥିଲି ତାକୁ ପକାଇଦେବି ପକାଇ ସାରିବା ପରେ 3 रु 4 चामच टमाटो केचप पके पकइसार पर कॉर्नफ्लोर पाउडर गोटे ने, पानी को पके मिक्स गरि पकइद सेथिरे बे मु अल्प सेथिरे पाइदे पाइसे लंका चाम लङ्काु अध लूनो ओ गोलमरिच अध चाम पके पई गोटे मिनट छारी छाडिदेव এবেঠি দেখ মোটর পাড়ি ফুটি আসল চালু মুবির ছানি রকি তা পকাই আহরি পনেরো কোড়ি সেকেন্ড পর্যন্ত ফ্রায়েদেবি ফ্রায়েসার পরে যে পিঁয় রাখি তাকে পকাই আহ গোটে সেকেন্ড পর্যন্ত ফ্রায়েদেব এবে দেখুন মো প্রস্তুত হয়ে সারিছে গরমগরম চিলি কোবি চলন্তুমে গোটেই প্লেট কু কাঢ়িকি সমস্ত খাইপাই পৰচিবা আপোনাক যদি মোৰ এই ৰেচিপি ভাল লাগিল আপোনাৰ মোৰ চেনেল কুসক্ৰাইব লাইক কমেণ্ট আণ্ড সেয়াৰ কৰোঁ মই আশা কৰী যে আপোনাক এই ভিডিঅ'টি নিশ্চয় ভাল লাগি থ'ব